ମାଇଲା, କିଏ ମାଇଲା ତୋତେ? କେଉଁଠି ବାଜିଲା କହିଦେନି, କେଉଁଠି ବାଜିଲା? ମୁଣ୍ଡରେ ବାଜିଲା? କେଉଁଠି ବାଜିଲା କହିଦେନି, କେଉଁଠି କେଉଁଠି ପଡ଼ିଗଲୁ କହିଦେନି, କେଉଁଠି ପଡ଼ିଗଲୁ? ନା ନା ଲୋ, ମୁଣ୍ଡରେ ବାଜିଗଲା ବୋଲି କାନ୍ଦୁଛି, ମୋତେ ଏତେ କାନ୍ଦୁଛି, ଆଉ କାନ୍ଦିବୁନୁ ହେଲା? ନା ନା, ଆଉ କାନ୍ଦିବୁନୁ, ଆଉ ବାଜିବୁନି ହେଲା? ଏ ବୁଲିନି ସବୁ ଟିକେ ଦେଖିନି, ଦେଖିନି ସବୁ, ବୁଲିକି ସବୁ ଦେଖିନି, ଦେଖିନି ସବୁ, ହଁ ଇଟା ଦେଖିନି, ଏଇଟା ଦେଖିନି, ଆମ ନଲିଆ ଗଛ ଦେଖିନି, ନଲିଆ ଗଛ କାହିଁ, ଓ ଏତେ ନଲିଆ ହେଇଛି, ଦେଖୁଛୁ ଏତେ ନଲିଆ ହେଇଛି ଆମ ନଲିଆ ଗଛରେ, ଆସିଦିଅ ଟିକେ, ଆସିଦିଅ ଟିକେ, କୁଚି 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 କୁଚି, ଟିକେ ତାଳି ବଜେଇ ଦିଅ, ତାଳି ବଜେଇ ଦିଅ, ଆଉ ବାପାକୁ ଟିକେ ପା ଦେଇଦିଅ, ପା ଟିକେ ଦେଇଦିଅ, ପା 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 ଟିକେ ଦେଇଦିଅ, ପା କେଉଁଟା କେଉଁଟା, ସେଇଟା ସେଇଟା, ହେ ଦେଖିନି, ହେ ଦେଖିନି, କିଏ କିରେ, ଆମ ମାମା କି, ଆମ ମାମା କି, ଦେଖିନି ଏଇଟା, ଦେଖିନି ଏଇଟା, ଦେଖିନି ଏଇଟା, ଦେଖିନି କିଏ କି, ଏଇଟା କିଏ କି, କେଉଁଟା କେଉଁଟା, କେଉଁଠି ବାଜିଗଲା ତ ମୁଣ୍ଡ, କେଉଁଠି ବାଜିଗଲା, ହଁ କେଉଁଠି ବାଜିଗଲା, କେଉଁଠି ବାଜିଗଲା, କେଉଁଟା, ଏ ଛିଡ଼ା ହଉ, ଛିଡ଼ା ହଉନି, ଛିଡ଼ା ହଉ, ଛିଡ଼ା, ଇଏ କିରେ, ଏ ଆମ ମାମା କି ଛିଡ଼ା ହେଇଛି କି, କେତେ ଖୁଚି ଆମ ମାମା, କେତେ ଖୁଚି ଖୁଚି, ଟିକେ ତାଳି ବଜେଇ ଦିଅ, ତାଳି ବଜେଇ ଦିଅ, ଖୁଚି ଦିଅ, ନାଚିଦିଅ ଟିକେ, ନାଚିଦିଅ, ନାଚିଦିଅ, ଆଡ଼େ ନାଚିଦେଲ, ନାଚିଦେଲ, ହେଇ କିରେ, ଏଇଟା କିଏ କି, ଏଇଟା କିଏ କି, ମାମା କି, ଆମ ମାମା କି, ଏଇଠି କୁଆ ଗୋଟେ ଯାଉଛି, ଗୋଟେ ଗୁଡ଼ିକ ଉପର ଦେଖିଲୁ, କୁଆ ଯାଉଛି, ଦେଖୁଛୁ ଦେଖୁଛୁ, ଜୀବ ଦେଖେଇ ଦେନି ଟିକେ, ଜୀବ ଜୀବ ଟିକେ ଦେଖେଇ ଦିଅନି, କ'ଣ ହେଇଛି ତ ଜୀବର, ଦେଖାନ କ'ଣ ହେଇଛି, ପାଗିଲି ପାଗିଲିଟା, ବାପା ପାଗେ ଦେବ, ଦେ ଏ ନାଚ କନି, ନାଚ କନି, ପା ଦେଇ ଦିଅ, ଦେଖି ଆମ ମନ୍ଦିର କାହିଁ, ମନ୍ଦିର କାହିଁ, କାହିଁ ଆମ ମନ୍ଦିର, ଠାକୁ କାହିଁ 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 ଆମ ମନ୍ଦିର, ହେ ଦେଖିନି ଗଛରେ କ'ଣ ହେଇଛି, ଦେଖିନି ଏଇଟା କ'ଣ ଫଳ ଫଳିଛି ଗଛରେ, ଏ ଗଛରେ କି ଫଳ ଫଳିଛି, କି ଫଳ ଫଳିଛି ଗଛରେ, ଦେଖୁଛୁ ଦେଖୁଛୁ, ଏଦିନ ପୋଖରୀ କାହିଁ, ଦେଖିନି ଆମ ବିଲ କାହିଁ, ପୋଖରୀ କାହିଁ, ଏଇଟା କାହା ଘର, ଏଇ ଘରଟା କାହାର କାହାର, ଆମ ଦିଦା ବାହାଘର ହେଉଛି, ଟେଣ୍ଟ ବନ୍ଧା ହେଇଛି, ଦେଖିଛୁ ନା ଟେଣ୍ଟ ବନ୍ଧା ହେଇଛି ଦିଦା ବାହାଘରକୁ, ଦେଖିଛୁ ନା କାହିଁ, ଓ ହେଇ ଦେଖି, ହେଇ ହେଇ ଟେଣ୍ଟ ବନ୍ଧା ହେଉଛି ନା, ହେଇ ଦେଖ, ହେଇ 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 ଦେଖ, ଦିଦା ବାହାଘର ଟେଣ୍ଟ ବନ୍ଧା ହେଉଛି, ଦେଖି ଦେଖ, ଦିଦା ବାହାଘର ଟେଣ୍ଟ ବନ୍ଧା ହେଲାଣି, ଦେଖ ବହୁତ ଦିନ ଆମର ବାହାଘର ହେଲ, ଦିଦି ଦେଖୁଛୁ, ଆଉ ତୋ ବାହାଘର କେଉଁ ଦିନ ହବ, କେଉଁ ଦିନ ହବ ତୋ ବାହାଘର, ଆରେ ଜୀବ କୁଣ୍ଡେଇଲା, ଆଉ ଜୀବ କୁଣ୍ଡେଇଲା, କେଉଁଟା କେଉଁଟା, ସେଇଟା ସେଇଟି ସେଇଟି, ଆମ ସ୍କୁଲ କାହିଁ, ଏ ହୁଁ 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 ହୁଁ
ଝିଅ କି ଦେଖିନି ହେଦେଖିନି ହେଦେଖିନି ଏଇ ମୁଁ ବାଘ ଆସିନି ଡରିବୁନୁ ତ ଡରିବୁନୁ ତ ଆଜ୍ଞା ଏ ବାଘ ହେଲା ବାଘ ହେଲା ବାଘ ହେଲା ଏ ଡରିବ କନ୍ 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 ଟାଟା